नमस्कार, लोक कल्याण कार्यक्रम को स्वागत करुच्छे मु लालमोहन। 75 वर्ष रे आम स्वाधीनता और गणतंत्र 7.5 दशंधिर विकास यात्रा ग्राम सभा पंचायत रु संसद लोकमत ही सबुठ पूरण होकों आकांक्षा सरकार कम बाड़माल योजना प्रति सप्ताह गोटे सरकारी योजना को नहीं आम लोड़ू आपण मत सरकार फेल पास आवरेज ना एक्सलेंट आपण करेंगे आकलन यह आम विशेष कार्यक्रम लोक कल्याण। आज आम लोक कल्याण देखा प्रधानमंत्री खनिज क्षेत्र कल्याण योजना। खणि अंचल खणि काम द्वारा प्रभावित होता लोक सामाजिक एवं आर्थिक दृष्टिकोण सहायक देवाई प्रधानमंत्री खनिज क्षेत्र कल्याण योजना डीएमएफ राशि सहायतार जनकल्याण सहायक होगा उद्देश्य। किंतु वास्तविक अधिकांश खणि खनन द्वारा प्रभावित जिलार दुर्बल सामाजिक आर्थिक एवं परिवेश संपर्कित स्थितर अनुधान कर डीएमएफ पांठि किपर सठिक विनियोग से दिगरे राज्य सरकार जत्नवान। 2015 मसीह केन्द्र सरकार आरंभ कले प्रधानमंत्री खनिज क्षेत्र कल्याण योजना। यह योजनार उद्देश्य थिला देशर प्रमुख राज्य मानकर खणि अंचल खणि खनन द्वारा प्रभावित होता लोकमानंकु सामाजिक एवं आर्थिक दृष्टिकोण सहायता देवा आउ डिस्ट्रिक्ट मिनेराल फंड बा डीएमएफ ए अर्थराशि प्रदान कर। वर्ष वर्ष धरी खणि खनन द्वारा माइनिंग कंपानी खणि खननकारी एवं सरकार लाभवान हो आसु से अंचल बसवास करुवा लोकने लाभ पाई खणि खनन कारण लोके माने निज जमीरु विस्थापित होइथांती एवं सामाजिक विभाजन और प्रदूषण परि कारणरु अन्य प्रतिकूल फलाफल भोग करिथांती किंतु केबे भी यथेष्ट क्षतिपूरण पाई नथांती। एहा होची अधिकांश खणि खनन द्वारा प्रभावित जिलार दुर्बल सामाजिक आर्थिक एवं परिवेश संपर्कित स्थितर कारण। यार समाधान पाई प्रधानमंत्री खनिज क्षेत्र कल्याण योजना डीएमएफ राशि सहायतार जनकल्याण सहायक हेब। डीएमएफ हेउछि खणि खननरु जनसाधारण को लाभ करिबा पई एक माध्यम जेउथिरु सेमानकु वर्ष वर्ष धरि वंचित करा जाउछि। सेमानकर लक्ष्य खणि खनन द्वारा प्रभावित अंचल रे जनसाधारण गोष्ठीर सेवा करिबा। जिल्ला खनिज पदार्थ प्रतिष्ठान एक अणलाभजनक वैधानिक ट्रस्ट खणि कार्य द्वारा प्रभावित जिले में यह अंचल जनसाधारण सुरक्षा और लाभ पई प्रतिष्ठित होइछि। आदिवासी अधिकारों को ध्यान में रखते हुए केंद्र सरकार ने खनन कानून में एक बड़ा संशोधन किया है। इसके तहत एक डिस्ट्रिक्ट मिनरल फंड बनाया गया है। इस फंड के माध्यम से ये व्यवस्था की गई है कि देश के जो भी खनन वाले राज्य हैं वहां के लोगों को भी उनकी जमीन से होने वाले लाभ का हिस्सा मिले। हमारे देश में दशकों से खनन का काम हो रहा था लेकिन जिस इलाके से हो रहा था वहां पर गरीबी हटती नहीं थी। पहले की किसी सरकार को स्थानीय लोगों की चिंता नहीं हुई। हम पहली ऐसी सरकार है जिन्होंने जहां खनन होता है वहां के नागरिकों के लिए कुछ हिस्सा फिक्स कर दिया। भाइयों और बहनों, केंद्र सरकार के फैसले के बाद इस एक निर्णय के कारण उड़ीसा को भी 4000 करोड़ रुपए से ज्यादा की राशि प्राप्त हुई है। लेकिन मुझे आज दुख के साथ कहना है ये आप लोगों के लिए पैसा है, उड़ीसा के आदिवासियों के लिए पैसा है, जहां खनन होता है उस इलाके के विकास के लिए पैसा है। लेकिन दुख की बात है 4000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। नजर पकान तो योजन किए लाभ पाई हकदार होइथांती खणि खनन द्वारा प्रभावित गोष्ठी किंबा व्यक्ति जमी खनन कराजिबा कारणरु आईनगत एवं वृत्तिगत अधिकार उपभोक्ता अधिकार एवं पारंपरिक अधिकार रहिथिबा साधारण जनता काहाकु प्रभावित व्यक्ति कुहा जाई परिबो।
2013 जमि अधिग्रहण पुनः थैथान एवं पुनःवसति स्थापन आईन धारा 3 ग अनुजाई प्रभावित अंतर्भुक्त जमि अधिग्रहण द्वारा जार प्राथमिक जीविका प्रभावित होइथाय सेमानकु प्रभावित व्यक्ति बोली कहा जाय परिबो। अनुसूचित जनजाति अन्य पारंपरिक वनवासी जो मैंने जमि अधिग्रहण कारण जंगल अधिकार आईन 2016 अधीन सेमानकर कोनोसी जंगल अधिकार हराई थांती से परिवार गुड़िक जार प्राथमिक जीविका 3 वर्ष धरी जंगल उपरे किंबा जलाशय उपरे जमि अधिग्रहण पूर्वरु निर्भर करथांती। डीएमएफ ट्रस्ट प्रभावित अंचल व्यक्ति मानकु चिन्हट करबा सहित प्रभावित मानकु परिवार गुड़िकु चिन्हट करबा पई ग्रामसभा सहित परामर्श करे, किंतु बड़ दुखर विषय सठिक जगार विनियोग हेउनी खनिज पांठि सर्वाधिक प्राथमिकता थिबा क्षेत्र गुड़िक अवहेलित। ओडिशा रे कहा पई डीएमएफ फंड देश में सर्वाधिक कलेक्शन किंतु व्यवहार रे पछरे ओडिशा ना ऑडिट हेउची ना अच्छी स्वच्छता। एनएचएफएस तथ्यरु मिलिथिबा सूचना अनुसार 2015 मोदी सरकार आणिले खणी और खनिज पदार्थ संशोधन अधिनियम इतिहास रे प्रथम थर पई ई नीलाम हैला लक्ष्य थिला स्वच्छता को प्रोत्साहन एवं नीलामरु टंका खणी थिबा राज्य को जाइथाय खास करी ओडिशा परी खनिज संपद राज्य को बहुत लाभ देउची विडंबना सहित जगार खर्च होनी खनिज पांठि प्रशासन कौन सी योजना ना तेणु ये जिला खनिज पांठि होता नामक मात्र किंतु जिला खनिज पांठि से भाई कौन सी क्रियाकलाप आम देखा पाऊन तेनाली आम दृढ़ प्रतिवाद करुच्छू अविलम्बे जिला प्रशासन एवं राज्य सरकार ये जो दृष्टि दिंतु अंत पक्षे जो बड़करा ठारू भूषण जाए रास्ता जो खराब होटा को अंत ठीक करूँ। देखु ओडिशा रे डीएमएफ पांठिर स्थिति जून 2021 मध्य ओडिशा रे 13728 कोटी टंका कलेक्शन हो प्रकल्पर मूल्य थिला 21535 कोटी विभिन्न जिला पाई मंजूर होइथिला 6830.96 कोटीर योजना अनुमोदित प्रकल्पर 13963 प्रकल्प सरी तबे चिंतार विषय है वर्तमान भी उच्च प्राथमिकता क्षेत्रगुड़िक अवहेलित पानीय जल स्वास्थ्य परिवेश महिला एवं शिशु विकास दक्षता विकास परिमल एवं गृह परी उच्च प्राथमिकता क्षेत्र में व्यय अनुमोदित बजेट 60% होगा दरकार किंतु उच्च प्राथमिकता क्षेत्र में अनुमोदित प्रकल्पगुड़िक मात्र 28.6% खर्च आदिवासी और आभ्यंतरीण जिले में यह आहुरी कम जिलावारी देखिले केन्दुझर 25.79% सुंदरगढ़ 24.12% जाजपुर 14.39% कोरापुट 19.19% रायगड़ 13.13% कलाहांडी 4.23% हजार टकर बोर्ड लगी कि 5 टका भी हेबना टमाटो गच लगे यही डीएमएफ कर्तृत्व आम गोटे पाठागार होती पाठागार ओपनिंग होगा किंतु एवं पाठागार कई छुआ पढ़ू ना कि लोक कहीं से पाठागार को आसने ताला जुलूच हाँ यही सब डीएमएफ फंड सब ये हरिलुट चली खणी ग्रामांचल लोकों विकास डीएमएफ फंड विनियोग द्वारा रोजगार सुविधा विकास प्राथमिकता देवा दरकार किंतु ओडिशा स्किल डेवलपमेंट रे कलाहांडी और ढेंकानाल 0% रही बेले केन्दुझर अनुगुल 0.5% जाजपुर मयूरभंज 0.01% रायगड़ 0.2% कोरापुट 0.3% केन्दुझर 0.5% और झारसुगुड़ 0.7% खर्च होउछि। सेपटे निर्देश अनुसार समस्त डीएमएफ फंड कार्यकलाप पांठिर स्थिति वार्षिक रिपोर्ट डीएमएफ पोर्टाल अपलोड होगा कथा किंतु ओडिशा रे किछि जिला व्यतीत अनेक जिला सेमानकर वार्षिक रिपोर्ट एवं कार्यकलाप तालिकारु 2019 सार्वजनीन डोमेन रे स्थानित करिनांती। राज्य रे डीएमएफ माध्यम रे निया जायतबा प्रकल्प गुडीकर आर्थिक ऑडिट करा जाय नाही जहाकु नै पूरा प्रक्रिया रे स्वच्छता नै प्रश्न उठुछि। धनी ब्लॉक रे गरीबी रो नग्न चित्र जहा जनसाधारण रे असंतोष रो देखा दैछि। आज कोइडा मेडिकल देखंतु डीएमएफ फंड रु लक्ष लक्ष टा देकर 5-5 डॉक्टर आसवा सत्ते सी एवंती गोटे भी किए चाकर पलैला तो किए ट्रेनिंग देवा बाहन पलैला गोटे मात्र डॉक्टर ये देखा मिलूँ गर्भवती माने राउरकेला गले जाकर आमर पोस्ट मॉर्टम पाई लोहुणीपड़ा मेडिकल को गले जाकर ये बहुत दुखर कारण। सुंदरगढ़ सहर से बिजुली बंधर विकास पाई
ଡିଏମ୍ଏ ଫଣ୍ଡରୁ ଖର୍ଚ୍ଚ ହୋଇଛି 31 କୋଟି ଟଙ୍କା। ଏ ହେଉଛି ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ପ୍ରସ୍ତୁତ କରିଥିବା ମଡେଲର ବ୍ଲୁପ୍ରିଣ୍ଟ ଚିତ୍ର। ପୋଖରୀ ଚାରିପାଖରେ ଏମିତି ଢଙ୍ଗରେ ତିଆରି ହେବ ସାଇକେଲ ଟ୍ରାକ୍, ମ୍ୟୁଜିକାଲ ଫାଉଣ୍ଟେନ୍ ସହ ପିଲାଙ୍କ ପାଇଁ ଖେଳିବା ସ୍ଥାନ ଓ ନାଟକ ପରିଦର୍ଶନ ପାଇଁ ଥିଏଟର ବି ତିଆରି ହେବ। ଏଥିପାଇଁ କାମ ଆରମ୍ଭ ହୋଇ ପୋଖରୀ ଖୋଳିବା ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପୁଣି ପୋତିବା ପାଇଁ ଆଉ 2 କୋଟି ଖର୍ଚ୍ଚ ହୋଇଛି। ଏବେ ଦେଖନ୍ତୁ ଖଣି ଅଞ୍ଚଳର ଚିତ୍ର। ସବୁବେଳେ ଖଣି ଅଞ୍ଚଳର ଧୂଳିଧୂଆ ଖାଉଥିବା ଏ ଦମାଳୁ ଗାଁର ଲୋକେ ପିଇବା ପାଣି ପାଇଁ ଏ କୋରଡ଼ା ନାଳ ଉପରେ ନିର୍ଭର କରୁଛନ୍ତି। ପାଖରେ ଚିକିତ୍ସାଳୟ ନାହିଁ, ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପାହାଡ଼ ଉପରେ ସିଂ ବସ୍ତିରେ ତ ବିଜୁଳି ବି ନାହିଁ। ଅପପୃଷ୍ଟିର ଶିକାର ହୋଇ ଗାଁର 2ଟି ପିଲା ଅକାଳରେ ଚାଲିଗଲେ। ହେଲେ ପଛୁଆ ଗାଁର ବିକାଶ କଥା ଭୁଲି ଏପଟେ କିନ୍ତୁ ଗାଁ ପୋଖରୀର ବିକାଶ ପାଇଁ ଡିଏମ୍ଏ ଫଣ୍ଡରୁ 1 କୋଟି ଟଙ୍କା ଖର୍ଚ୍ଚ କରୁଛି ପ୍ରଶାସନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସାରା ବିପର୍ଯ୍ୟସ୍ତ ଅଛି। ଆମ୍ବୁଲାନ୍ସ ସେବା ଏବେ ବି ଅନେକ ଗାଁକୁ ପହଞ୍ଚି ପାରୁନି, ବିଦ୍ୟୁତ ସେବା ନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଶିକ୍ଷକ ବହୁତ ଅଭାବ ଅଛନ୍ତି। ଏହି ପରିସ୍ଥିତିରେ ଆମେ ବାସ୍ତବିକ ଏଇଟା ଗୋଟେ ଆମର ପ୍ରଶ୍ନ ବାଛି ଯେ ଡିଏମ୍ଏ ପାଣ୍ଠି କାହା ପାଇଁ ଖର୍ଚ୍ଚ ହେଉଛି, ଯେଉଁ ପରିମାଣର ଯେଉଁ ଜାଗାରେ ଯେଉଁମାନଙ୍କ ପାଇଁ ବିନିଯୋଗ ହେବା କଥା ସେ ପରିମାଣର ଅର୍ଥ ସେମାନଙ୍କ ନାଁରେ କେବଳ ଖର୍ଚ୍ଚ ହେଉଛି, କିନ୍ତୁ ପ୍ରକୃତ ସେମାନେ ଲାଭ ତାର ପାଇପାରୁନାହାନ୍ତି। ଆପଣଙ୍କର ଗମନାଗମନର ସୁବିଧା ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟର ସୁବିଧା ନାହିଁ। ପୂର୍ଣ୍ଣ ମାତ୍ରା ଆମେ ଦେଖିବା ତାହେଲେ ଡିଏମ୍ଏ ଫଣ୍ଡର ଏଠି ବିପୁଳ ମାତ୍ରାରେ ଦୁରୁପଯୋଗ ହୋଇଛି ଏବଂ ହଜାର ହଜାର କୋଟି ଟଙ୍କା କେବଳ ଲୋକଙ୍କ ନାଁରେ ଏଠି ହରିଲୁଟ୍ କରାହୋଇଛି, ଯେ କେନ୍ଦ୍ର ସରକାରଙ୍କର ଅଣ୍ଡରରେ ଏଇଟା କଣ୍ଟ୍ରୋଲ ହେଉଛି। କେନ୍ଦ୍ର ସରକାର ୟାକୁ ଆଇଦର ସିବିଆଇ ଇନକ୍ୱାରୀ କରାନ୍ତୁ କିମ୍ବା ସିଏଜି ଅଡିଟ୍ କରାନ୍ତୁ, ଯାହାଫଳରେ ଲୋକଲୋଚନକୁ ଆସିବ, ସତ୍ୟାସତ୍ୟ ଜଣାପଡ଼ିବ। ଏବେ ନଜର ପକାନ୍ତୁ ଡିଏମ୍ଏଫ୍ରୁ ଖର୍ଚ୍ଚ ହେଉଥିବା ଆଉ କିଛି ପ୍ରକଳ୍ପର ବାସ୍ତବତା ଉପରେ। ଏ ହେଉଛି ସୁନ୍ଦରଗଡ଼ ସହରର ୱାଟର ଫିଲ୍ଟରେସନ୍ ପ୍ଲାଣ୍ଟ। ପାଣିକୁ ବିଶୁଦ୍ଧ କରି ଲୋକଙ୍କୁ ଯୋଗାଇ ଦେବାକୁ ଡିଏମ୍ଏଫ୍ ଫଣ୍ଡରୁ ଏଠି ଖର୍ଚ୍ଚ ହୋଇଛି 4 କୋଟି ଟଙ୍କା। 2019ରୁ କାମ ସରିଛି, ହେଲେ ତିଆରି ପରେ ଏହା ଫାଟିଯିବାରୁ ପ୍ଲାଣ୍ଟ ଲୋକଙ୍କ କାମରେ ଆସୁନି। ନା ଏଠି ପାଣି ବିଶୁଦ୍ଧ ହେଉଛି, ନା ଲୋକେ ଏହାର ସୁଫଳ ପାଇପାରୁଛନ୍ତି। ସୁନ୍ଦରଗଡ଼ ବାଇପାସ୍ ରୋଡ଼ର ବିକାଶ ପାଇଁ ଡିଏମ୍ଏଫ୍ରୁ ଖର୍ଚ୍ଚ ହୋଇଛି 56 କୋଟି ଟଙ୍କା। ପ୍ରତି 1 ମିଟର ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 8-10 ଲକ୍ଷ ଟଙ୍କା। ହେଲେ ବୁଦ୍ଧିଜୀବୀଙ୍କ ଅଭିଯୋଗ, କୋଲ କରିଡର ହେବା ପରେ ଏ ରାସ୍ତା ବ୍ୟବହାର ଉପଯୋଗୀ ହେବ ନାହିଁ। ଯେ ବିଜୁଳି ପୋଖରୀର ବିକାଶ ପାଇଁ ପ୍ରଶାସନ ଏଠି 30 କୋଟି ଟଙ୍କା ଖର୍ଚ୍ଚ କରୁଛି, ରାଉରକେଲାରେ ସମାନ ଧରଣର ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ 11 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବେ ଦେଖନ୍ତୁ ଡିଏମ୍ଏଫ୍ ଫଣ୍ଡରୁ ଖର୍ଚ୍ଚ କରାଯାଇ ଆସୁଥିବା ଏ ଗାଡ଼ିର ଅବସ୍ଥାକୁ। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। କୋଇଡ଼ା ଅଞ୍ଚଳର ଅଳିଆ ଆବର୍ଜନା ସଫା ପାଇଁ ଏ ଗାଡ଼ି କିଣାଯାଇଥିଲା, କିନ୍ତୁ ବାସ୍ତବତା ଆପଣଙ୍କ ଆଖି ସାମ୍ନାରେ। ଡିଏମ୍ଏଫ୍ ଫଣ୍ଡର ଅପବ୍ୟବହାର ନେଇ ଅନେକବାର ଅଭିଯୋଗ କରିବା ପରେ ସିଏଜି ଅଡିଟ୍ ଦାବି କରିଛନ୍ତି କମିଟିର ସଦସ୍ୟ ତଥା ବିଧାୟକ ଶଙ୍କର ଓରାମ। ତାଙ୍କର ସିଧା ସିଧା ତୃତୀୟ ମହଲାରୁ ତାଙ୍କର ଇନ୍ଷ୍ଟ୍ରକ୍ସନ୍ ଅଛି ଏବଂ ତୃତୀୟ ମହଲା ଅନୁସାରେ କାମ କରୁଛନ୍ତି। ଯେହେତୁ ତାଙ୍କୁ ପ୍ରୋଟେକ୍ସନ୍ ପୁରା ଦିଆହେଉଛି, ସବୁ ପ୍ରକାର ସରକାର ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଥିପାଇଁ ଏଠିକାର ଖାଲି ମୋର କଥା ନୁହଁ, କୌଣସି ପଲିଟିକାଲ ପାର୍ଟି କିମ୍ବା ଲୋକଙ୍କର କଥା ଶୁଣିବା ପାଇଁ ସେ ତିଆରି ନୁହନ୍ତି। ଟିମ୍ ମେମ୍ବର ହେଲା ପରେ ପରେ ପ୍ରଥମେ ଆମେ ଯେଉଁ ରେଜୁଲେସନ୍ କରୁଥିଲୁ ସେ ରେଜୁଲେସନ୍ ଅନୁସାରେ କାମ ହେଲା ନାହିଁ। ମିଟିଂରେ ଆମେ ଗୁଡ଼ାଏ ଜିନିଷକୁ ଆମେ ବିରୋଧ କଲୁ ଯେ ଆମକୁ ନ ଜଣାଇକି କୌଣସି କାର୍ଯ୍ୟ ହେବା କଥା ନୁହଁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଇନ୍ସ ଡିପାର୍ଟମେଣ୍ଟ ଯେଉଁଟା ଗାଇଡ଼ଲାଇନ୍ ଅଛି। ସୁନ୍ଦରଗଡ଼ ଟାଉନ୍ରେ ଯଦି ଫିଲ୍ଟରେସନ୍ ପ୍ଲାଣ୍ଟ ହେଉଛି 5 କୋଟି ଟଙ୍କା, ବିଜୁଳି ବନ୍ଦରେ ଖର୍ଚ୍ଚ ହେଉଛି 1 କୋଟି ଟଙ୍କା, ଆପଣ ରାସ୍ତାରେ ଖର୍ଚ୍ଚ ହେଉଛି 1 କୋଟି ଟଙ୍କା, ତାକୁ ଯଦି ଆପଣ ମ୍ୟାନେଜ୍ କରିପାରୁନାହାନ୍ତି, ହଜାର ହଜାର କୋଟି ଟଙ୍କା କେମିତି ମ୍ୟାନେଜ୍ କରିବେ ଆପଣ ସୁନ୍ଦରଗଡ଼ ଟାଉନ୍ ବାହାରେ ରହିକି? ସୁନ୍ଦରଗଡ଼ ଟାଉନ୍ରେ ଆପଣଙ୍କର ଆଖି ତଳେ, ଆପଣ ନାକ ତଳେ, ଏଠି ସବୁ ପ୍ରକାର ମନ୍ତ୍ରୀ ଆସୁଛନ୍ତି, ଏମ୍ଏଲ୍ଏ ଆସୁଛନ୍ତି, WDC ଚେୟାରମ୍ୟାନ୍ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି, ଏଠି ଅବସ୍ଥା ଗାଁର ଅବସ୍ଥା ଆପଣ ଭାବି ନିଅନ୍ତୁ। ସୁନ୍ଦରଗଡ଼ ଜିଲ୍ଲାରେ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଆସିଛି 3,432 କୋଟି ଟଙ୍କା। ଗାଇଡ଼ଲାଇନ୍ କହୁଛି ଖଣି ପ୍ରଭାବିତ ଅଞ୍ଚଳରେ ପ୍ରଭାବିତ ହେଉଥିବା ଲୋକଙ୍କ ବିକାଶ ପାଇଁ ଡିଏମ୍ଏଫ୍ର 60% ଟଙ୍କା ଖର୍ଚ୍ଚ ହେବା କଥା, ବାକି 40% ପରୋକ୍ଷ ଭାବେ ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହେବା କଥା। କିନ୍ତୁ ସହରର ପୋଖରୀ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଖଣି ଅଞ୍ଚଳର ଲୋକଙ୍କ ପାଇଁ ବାସୁରୀ ଦେଉଛି ପ୍ରଶାସନ। ତେବେ ଏନେଇ କ୍ୟାମେରା ସାମ୍ନାରେ କିନ୍ତୁ ଜିଲ୍ଲାପାଳ ମୁହଁ ଖୋଲୁନାହାନ୍ତି। ଦେଖୁନ୍, 2016ରେ ଇନେ ବହୁତ ଆଶା ଥିଲା, ଯେତେବେଳେ ଖଣିଜ ପାଣ୍ଠି ଗଠନ ହୋଇଥିଲା ଲୋକମାନେ ବହୁତ ସ୍ୱପ୍ନ ଦେଖିଥିଲେ କି ଅଞ୍ଚଳରେ ଉନ୍ନତି ହେବା, ପାନୀୟ ଜଳ ହେବା, ରୋଡ଼ ରାସ୍ତା ହେବା। କିନ୍ତୁ ଦୁଃଖର ବିଷୟ, ଆମର ଅଞ୍ଚଳରେ ଲୋକମାନେ କୋଇଲା ପ୍ରଦୂଷଣରେ ଏତେ ଖରାପ ଟାଇମ୍ରେ ଖରାପ ଦିନ କାଟୁଛନ୍। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ଟାଇମ୍ରେ ବହୁତ ଆଶା ନେଇକରି ତିଲିଆଟାରେ ଗୋଟେ ମେଗା ପ୍ରୋଜେକ୍ଟ କରାହେଇଥିଲା ପାନୀୟ ଜଳ ଆମର 13ଟା ପଞ୍ଚାୟତକେ ଦେବାର ଲାଗି, କିନ୍ତୁ ସେଇଟା ଆଜି ଅଧା ହେଇକରି ପଡ଼ିଛେ। ଏଥିଲାଗି ସ୍ଥାନୀୟ ପ୍ରଶାସନ ଦାୟୀ। ଖଣି ଖାଦାନଭରା ଅଞ୍ଚଳର ଲୋକଙ୍କ ଉନ୍ନତି ଏବଂ ସୁରକ୍ଷା ପାଇଁ 2015ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗଠନ କରାଗଲା
ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି। ଖଣି ଉତ୍ତୋଳନ କରୁଥିବା କମ୍ପାନୀ ଖଣି ଅଞ୍ଚଳର ବିକାଶ ପାଇଁ ପାଣ୍ଠିକୁ ଯୋଗାଇବେ ଫଣ୍ଡ। ଓଡ଼ିଶାରେ ଖାସ୍ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର ଭଳି ଖଣି ବହୁଳ ଅଞ୍ଚଳରେ କାମ କରିବ ସ୍ୱତନ୍ତ୍ର ପାଣ୍ଠି, ଯାହାର ଦାୟିତ୍ୱ ନ୍ୟସ୍ତ କରାଗଲା ଜିଲ୍ଲାର ଜିଲ୍ଲାପାଳଙ୍କ ଉପରେ। ନିୟମ ମୁତାବକ ପାଣ୍ଠିର 60% ଅର୍ଥ ଖର୍ଚ୍ଚ କରାଯିବ ସିଧାସଳଖ ଖଣି ପ୍ରଭାବିତ ଅଞ୍ଚଳରେ ଥିବା ଲୋକମାନଙ୍କ ପାଇଁ, ବାକି 40% ଅର୍ଥ ପରୋକ୍ଷରେ ପ୍ରଭାବିତ ହେଉଥିବା ଅଞ୍ଚଳର ଲୋକମାନଙ୍କ ପାଇଁ ଖର୍ଚ୍ଚ କରାଯିବ। ଡିଏମ୍ଏ ଫଣ୍ଡର ବାଟମାରଣା ନହୋଇ ଏହାର ସଦୁପଯୋଗ କରାଯିବା ପାଇଁ ତିଆରି ହୋଇଥିଲା କମିଟି। ଯେ କମିଟିରେ ରହିବେ ଖଣି ପ୍ରଭାବିତ ଅଞ୍ଚଳର ଲୋକପ୍ରତିନିଧି, ସରପଞ୍ଚ, ସାଂସଦ, ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ। ସ୍ୱତନ୍ତ୍ର ଗ୍ରାମସଭା କିମ୍ବା ଲୋକମତକୁ ଅଗ୍ରାଧିକାର ଦିଆଯାଇ ପ୍ରଭାବିତ ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦିଗରେ ଅର୍ଥକୁ ଖର୍ଚ୍ଚ କରାଯିବା ପାଇଁ କମିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିକାଶମୂଳକ କାମ ମଧ୍ୟରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ ଭଳି ଲୋକଙ୍କ ନିତ୍ୟାନ୍ତ ଆବଶ୍ୟକତାକୁ ପ୍ରାଥମିକତା ଦେବ ଖଣିଜ ପାଣ୍ଠିର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ସ୍ଥିତି ଓ ଖଣିଜ ପାଣ୍ଠିର ବିନିଯୋଗକୁ ଧ୍ୟାନ ଦେଲେ ପାଣ୍ଠିର ବ୍ୟବହାର ତା'ର ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହୋଇଥିବା ନଜର ଆସୁଛି। ରାଜ୍ୟ ସରକାରଙ୍କ ପାୱାରଫୁଲ୍ ଅଫିସର ଏବଂ ନେତା ମନ୍ତ୍ରୀଙ୍କ ଆଗରେ ସବୁ ନିୟମର ଜଳାଞ୍ଜଳି ଦେଇ ଖଣିଜ ପାଣ୍ଠିର ବିନିଯୋଗର ଅପବ୍ୟବହାରର ଚିତ୍ର ସାମ୍ନାକୁ ଆସିଛି, ଯାହାର ସିଏଜି ଅଡିଟ୍ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ଖାସ୍ କରି ଖଣିଜ ପାଣ୍ଠିର ବିନିଯୋଗର ଅପବ୍ୟବହାର ଚିତ୍ର ସୁନ୍ଦରଗଡ଼ ଜିଲ୍ଲାରୁ ବାରମ୍ବାର ସାମ୍ନାକୁ ଆସିଛି, ଯାହାର ଅନେକ ଉଦାହରଣ ପୂର୍ବରୁ ଦେଖିବାକୁ ମିଳିଛି। ଯାହାକୁ ନେଇ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଖଣିଜ ପାଣ୍ଠି କମିଟିର ଥିବା ସମସ୍ତ ସଦସ୍ୟଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ନଜର ପକାଇବା ଖଣିଜ ପାଣ୍ଠିର ଅପବ୍ୟବହାର ଅଭିଯୋଗ ହୋଇଥିବା ଏବଂ ଖଣିଜ ପାଣ୍ଠିର ପ୍ରକୃତ ଉପକାର ପାଇବା ପାଇଁ ଯୋଗ୍ୟ ଅଞ୍ଚଳର ବିକାଶ ଉପରେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଖତ ଖାଉଛି ଡିଏମ୍ଏ ଫଣ୍ଡରୁ କିଣାଯାଇଥିବା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ମାତ୍ର କେଇ ବର୍ଷ ତଳେ କୋଇଡ଼ା ଅଞ୍ଚଳର ଅଳିଆ ଆବର୍ଜନା ସଂଗ୍ରହ ପାଇଁ ଡିଏମ୍ଏ ଫଣ୍ଡରୁ କିଣାଯାଇଥିଲା ଗାଡ଼ି। ଅନୁକମ୍ପା ଦେଖାଇ ଏହାର ଦାୟିତ୍ୱ ଜିଲ୍ଲାପାଳ ଟେକି ଦେଇଥିଲେ ଗ୍ରୀନ୍ ଇନୋଭେଟିଭ୍ ପାୱାର ପ୍ରାଇଭେଟ୍ ଲିମିଟେଡ୍ ନାମକ ସଂସ୍ଥାକୁ। ସେତେବେଳେ ମଧ୍ୟ ଏ ସଂସ୍ଥାର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଲେ କୋଇଡ଼ାବାସୀ, ଆଉ ଆଜି ଏହାର ପରିଣାମ ସାମ୍ନାରେ। ଆବର୍ଜନା ସଂଗ୍ରହରେ ସମ୍ପୂର୍ଣ୍ଣ ବିଫଳ କୋଇଡ଼ା ପ୍ରଶାସନ, ଏପଟେ ବୁଦାମୂଳେ ପଡ଼ି ରହି ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଅବହେଳା ପାଇଁ ଦାୟୀ କିଏ? ଦାୟିତ୍ୱରେ ଥିବା ଅଧିକାରୀ କରୁଛନ୍ତି କ'ଣ? ସରକାରୀ ଟଙ୍କାର ଅପବ୍ୟବହାରକୁ ହେଉଥିବା ଜାଣିନାହାନ୍ତି କି ଜିଲ୍ଲାପାଳ, ନା ସବୁ ଜାଣି ଚୁପ୍ ବସିଛି ପ୍ରଶାସନ? ଡିଏମ୍ଏଫ୍ ଫଣ୍ଡର ଯେଉଁ ଖର୍ଚ୍ଚ କରାହେଉଛି, ଆଉ ସେଥିରେ ସରପଞ୍ଚମାନେ ମେମ୍ବର ଅଛନ୍ତି, ମୁଁ ମେମ୍ବର ଅଛି, କଲେକ୍ଟର ବି ଅଛନ୍ତି, ସମସ୍ତଙ୍କର ସହମତରେ ପ୍ରୋଜେକ୍ଟ ସବୁ ତିଆରି ହୁଏ। କିନ୍ତୁ ଆମେ ଯାହା ଦେଖୁଛୁ, ପ୍ରଶାସନ ତା'ର ମନ ଇଚ୍ଛା ପ୍ରୋଜେକ୍ଟ ତିଆରି କରୁଛି, ଏପରିକି ଆପଣଙ୍କର ଗାଡ଼ି ସବୁ ଆଣୁଛି, ପଲ୍ୟୁସନ୍ ଗାଡ଼ି ଆଣୁଛି, ବିଭିନ୍ନ ଡଷ୍ଟବିନ୍ ଆଣୁଛି, ଏଗୁଡ଼ା ସବୁ ମାନେ କାମରେ ଲାଗୁନାହିଁ, ଯାହାଫଳରେ କି ଖତ ଖାଉଛି। ଏଇଟା ସମସ୍ତଙ୍କର ସହମତ, ସମସ୍ତଙ୍କର କେଉଁଠି ୟୁଟିଲାଇଜ୍ ହେବ, କେଉଁଠି କାମ ହେବ, ସେଇଟା ଜାଣିକରି କାମ ହେବା ଦରକାର, ସେ ଅନୁସାରେ କାମ ହେବା। କିନ୍ତୁ ଡିଏମ୍ଏଫ୍ରେ ଯେଉଁ ଖର୍ଚ୍ଚ କରାହେଉଛି ସଠିକ୍ ଭାବରେ ଖର୍ଚ୍ଚ କରାହେଉନି। ମହାମାରୀର ଭୟଙ୍କର ଦୃଶ୍ୟରେ ଅସ୍ତବ୍ୟସ୍ତ ଥିଲେ ସୁନ୍ଦରଗଡ଼ ଜିଲ୍ଲାବାସୀ। ପ୍ରତ୍ୟେକ ଦିନ ଜୁଇରେ ଜଳୁଥିଲା ଅନେକ ଶବ। ଠିକ୍ ଏହି ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ ବିପିୟୁଟି ପରିସରରେ ଡିଏମ୍ଏଫ୍ ଫଣ୍ଡ ବିନିଯୋଗରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ୍ର ହୋଇଥିଲା ଭୂମିପୂଜନ। ଅନ୍ୟପଟେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଭୋକର କରୁଣ କାହାଣୀ। ଅସ୍ତିତ୍ୱ ହରାଇବାକୁ ବସିଲେଣି ଆଦିମ ଅଧିବାସୀ କାଉଡ଼ି ଭୂଆଙ୍କ 150ରୁ ଅଧିକ ପରିବାର। ଜିଲ୍ଲାର ଉପାନ୍ତ ଲୋହୁଣିପଡ଼ା ବ୍ଲକର ଉସ୍କଲା ଗାଁରୁ ସାମ୍ନାକୁ ଆସିଛି ଏ ସାଂଘାତିକ ଦୃଶ୍ୟ। ଏଇ ଯେଉଁ ଡିଏମ୍ଏଫ୍ରୁ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଡ଼ି ଅଣା ହେଉଛି, ଅନ୍ୟାନ୍ୟ ସାମଗ୍ରୀ ଅଣା ହେଉଛି, ଦେଖୁଥିବେ ଡିଏମ୍ଏଫ୍ରୁ ଆଣି କୌଣସି କାର୍ଯ୍ୟ ନକରି ଆଜି ଦେଖନ୍ତୁ ଗାଡ଼ି ହେଉ ବା ଷ୍ଟ୍ରିଟ୍ ଲାଇଟ୍ ହେଉ ସବୁ ଖତ ଖାଉଛି, ଗଛ ଉଠିଗଲାଣି। ଆଜି ଡିଏମ୍ଏଫ୍ରୁ ଖର୍ଚ୍ଚ କରି 400,000 ଟଙ୍କାର ମଶାରୀ କେଉଁ ଅଲଗା ଜାଗାରେ କୌଣସିଟି ଫଲ ଗଛ ଲଗାଉଛନ୍ତି, ଯେଉଁ କାମରେ ଲଗାଇବା କଥା ଡିଏମ୍ଏଫ୍ ଖର୍ଚ୍ଚ ସେଇଠି ନ ଲଗାଇକି ଅଯଥାରେ ଆଣି ଡିଏମ୍ଏଫ୍ରୁ ଖର୍ଚ୍ଚ କରି ଏଇ ଗାଡ଼ିଗୁଡ଼ା ପଚୁଛି। ଏଇଭଳିଆ ଏଇ ବ୍ଲକ କାର୍ଯ୍ୟାଳୟ ଭିତରେ ମ୍ୟାଡ଼ାମ୍, ବିଡ଼ିଓ ମ୍ୟାଡ଼ାମ୍ ଡେଲି ଆସିକି ଦେଖୁଛନ୍ତି ଏଇଗୁଡ଼ା ଧୂପ ଦେଇକି ଏଇଭଳିଆ ଖତ ଖାଇକି ରହିଛି, କୌଣସି କାମରେ ନ ଲାଗିକି ଏଇଭଳିଆ ଅଯଥାରେ ଖର୍ଚ୍ଚ କରୁଛନ୍ତି। ଭଲ କରି ଦେଖନ୍ତୁ ଏ ଭିଜୁଆଲ୍କୁ, କେମିତି ପିଇବା ପାଣି ଟୋପାଏ ପାଇଁ ଝରଣା ନିକଟକୁ ଧାଉଁଛନ୍ତି ଗାଁ ଲୋକେ। ପୋଡ଼ୁଚାଷ, ଜଙ୍ଗଲ ଜାତୀୟ ଫଳମୂଳ ହିଁ ଏମାନଙ୍କର ମୁଖ୍ୟ ଆହାର।
କିଭଳି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଅପପୁଷ୍ଟିର ଶିକାର ନବଜାତ ଶିଶୁ, ପାଠ ପଢ଼ିବା ବୟସରେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି କାଉଡ଼ି ଭୂଆଙ୍କ ପରିବାର, ଆଉ ସରକାରୀ ରାସନ ପାଇଁ ଚାଲି ଚାଲି 15 କିଲୋମିଟରରୁ ଉର୍ଦ୍ଧ ଅନ୍ୟ ଏକ ଗାଁକୁ ଯିବାକୁ ପଡ଼େ କାଉଡ଼ି ଭୂଆଙ୍କୁ, ତାହା ମଧ୍ୟ ମିଳେନି ସମସ୍ତଙ୍କୁ। ଦେହ ଖରାପ ହେଲେ ଚେରମୂଳି ଝଡ଼ାଫଙ୍କା ଉପରେ ନିର୍ଭର କରିଥାନ୍ତି କାଉଡ଼ି ଭୂଆଙ୍କ ପରିବାର। ଏ ଦୃଶ୍ୟ ହିଁ ବୟାନ କରୁଛି ସୁନ୍ଦରଗଡ଼ ଜିଲ୍ଲା ଉସ୍କୋଲା ଗାଁର ସରକାରଙ୍କ ଉନ୍ନତିର ବାସ୍ତବ ଚିତ୍ର। ପ୍ରଧାନମନ୍ତ୍ରୀ ଖଣିଜ ଖାଦାନ ପାଣ୍ଠି, ଯେଉଁ ଜାଗାରେ ଲୋକ ଖଣିଜ ଖାଦାନ ଅଞ୍ଚଳ ଅଛି, ଯେଉଁ ଜାଗାରେ ଲୋକ ଅସୁବିଧାରେ ଅଛନ୍ତି, ଯେଉଁ ଜାଗାରେ ରୟାଲ୍ଟି କୋଇଲା ରୟାଲ୍ଟି ଯାଉଛି, ସେଇ ଅଞ୍ଚଳରେ ବିକାଶ କାମ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରେ ନାହିଁ। ପାହାଡ଼ ପର୍ବତ ଘେରା ଉସ୍କୋଲା ଗାଁରେ ବସବାସ କରନ୍ତି 150ରୁ ଉର୍ଦ୍ଧ କାଉଡ଼ି ଭୂଆଁ ପରିବାର। ଆଶ୍ଚର୍ଯ୍ୟ, ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ଏ ଗାଁ, ଶିକ୍ଷା ସଚେତନ ସ୍ୱାସ୍ଥ୍ୟ ଭଳି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଲୋକେ। ଏପର୍ଯ୍ୟନ୍ତ କୌଣସି ନେତା କି ପ୍ରଶାସନ ଅଧିକାରୀଙ୍କ ପାଦ ପଡ଼ିନି ଏ ଗାଁରେ, ଏପରିକି ନା ଏମାନେ ମହାମାରୀ ବିଷୟରେ ସଚେତନ, ନା ଜାଣିଛନ୍ତି କରୋନା ଟୀକା ବିଷୟରେ। ସୁନ୍ଦରଗଡ଼ ଜିଲ୍ଲାରେ ଅଛି ପ୍ରଚୁର ପରିମାଣର ଖଣିଜ ପାଣ୍ଠି। ଆଶ୍ଚର୍ଯ୍ୟ, ଏହାକୁ ଖଣିଖାଦାନ ଦ୍ୱାରା ପ୍ରଭାବିତ ଉସ୍କୋଲା ଭଳି ଅଞ୍ଚଳରେ ଖର୍ଚ୍ଚ କରିବା ପରିବର୍ତ୍ତେ ସୋସିଆଲ ମିଡିଆରେ ପ୍ରଚାର ପାଇଁ ଘରୋଇ ସଂସ୍ଥାକୁ ଅନୁକମ୍ପା ଦେଖାଇ ପାଣ୍ଠିରୁ ବିନିଯୋଗ କରାଯାଉଛି କୋଟି କୋଟି ଟଙ୍କା। କେବଳ ଏହି ଦୁଇଟି ଉଦାହରଣ ନୁହେଁ, ଭୋକ ବିକଳରେ ଖଣିଖାଦାନ ଭରା ପ୍ରାଚୁର୍ଯ୍ୟ ଅଞ୍ଚଳ କୋଇଡ଼ାରେ ଜଣେ ଶିଶୁ ଅଇଁଠାପତ୍ର ଚାଟୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ବଣାଇ ଦମାଲୁ ଅଞ୍ଚଳରେ ଅପପୃଷ୍ଟିର ଶିକାର ହୋଇ ଦୁଇ ଶିଶୁ ମୃତ୍ୟୁବରଣ କରୁଥିବା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଠିକ୍ ସେହି ସମୟରେ ସୁନ୍ଦରଗଡ଼ ବିଜୁଳିବନ୍ଧ ପୋଖରୀ ଖୋଳିବାରେ 2 କୋଟି ଟଙ୍କା ଏବଂ ପୋତିବାରେ 2 କୋଟିରୁ ଉର୍ଦ୍ଧ ଟଙ୍କା ଖର୍ଚ୍ଚ ହୋଇଥିଲା ଡିଏମ୍ଏ ଫଣ୍ଡରୁ। କେବଳ ଏତିକି ନୁହେଁ, ପ୍ରକୃତ ଅଞ୍ଚଳର ବିକାଶ ଛାଡ଼ି ପୋଲିସ ଭ୍ୟାନ୍ କିଣିବା, ସ୍ମାର୍ଟ ସିଟିର ଲାଇଟ୍ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଗଛ ଲଗାଇବା, ବସ୍ କିଣା, ଏମିତି ଅନେକ ଅଯଥା କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏନେଇ ନା ନିଆଯାଇଛି କୌଣସି କାର୍ଯ୍ୟାନୁଷ୍ଠାନ, ନା ହୋଇଛି ସିଏଜି ଅଡିଟ୍। ତେଣୁ କୁହାଯାଇପାରେ ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାରେ ଓଡ଼ିଶାର ଖଣି ଅଞ୍ଚଳର ପ୍ରଭାବିତ ବାସିନ୍ଦା ଏତେଟା ଲାଭବାନ ହୋଇପାରିନାହାନ୍ତି, ଯେତିକି ଲାଭବାନ ହୋଇଛନ୍ତି ତାହା ସମୁଦ୍ରକୁ ସଂଖେ। ଯୋଜନା ଆଂଶିକ ସଫଳ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବର୍ଷ ବର୍ଷ ଧରି ଖଣି ଖନନ ଦ୍ୱାରା ମାଇନିଂ କମ୍ପାନୀ, ଖଣି ଖନନକାରୀ ଏବଂ ସରକାର ଲାଭବାନ ହୋଇଆସୁଛନ୍ତି, କିନ୍ତୁ ସେହି ଅଞ୍ଚଳର ଲୋକମାନେ ଲାଭ ପାଇନଥାନ୍ତି। ଖଣି ଖନନ କାରଣରୁ ଲୋକେ ତାଙ୍କ ଜମିରୁ ବିସ୍ଥାପିତ ହୋଇଥାନ୍ତି ଏବଂ ସାମାଜିକ ବିଭାଜନ ଓ ପ୍ରଦୂଷଣ ପରି କାରଣରୁ ଅନ୍ୟ ପ୍ରତିକୂଳ ଫଳାଫଳ ଭୋଗ କରିଥାନ୍ତି, କିନ୍ତୁ କେବେ ବି ଯଥେଷ୍ଟ କ୍ଷତିପୂରଣ ପାଇନଥାନ୍ତି। ଏମିତି କିଛି ଅଞ୍ଚଳର ଲୋକମାନଙ୍କୁ ଭେଟିଥିଲୁ ଆମେ, ଶୁଣନ୍ତୁ କିପରି ଅବସ୍ଥା ଦେଇ ସେମାନଙ୍କୁ ଗତି କରିବାକୁ ପଡ଼ୁଛି। ମୁଁ ଜିଲ୍ଲା ଖଣିଜ ବିକାଶ ପାଣ୍ଠି ଯେଉଁ ଭାବରେ ଖର୍ଚ୍ଚ ହେଉଛି, ବିଶେଷ କରି ତାଲଚେର ପ୍ରତି ଯାହା ଏଥିରେ ଅବିଚାର କରାହେଉଛି, ମୁଁ ଏଥିରେ ଆଦୌ ସନ୍ତୁଷ୍ଟ ନୁହେଁ। ତା କାରଣ ଜିଲ୍ଲା ଖଣିଜ ପାଣ୍ଠି ବା ଡିଷ୍ଟ୍ରିକ୍ଟ ମିନେରାଲ୍ ଡେଭଲପମେଣ୍ଟ ଫଣ୍ଡ ପାର୍ଲାମେଣ୍ଟର ଗୋଟେ ଆଇନ 2016 ହେଲା, ତେଣୁ ଆଇନରେ ଯେଉଁ କଥା ବନ୍ଦୋବସ୍ତ ରହିଲା ଆୟ ପାଇଁ, ଆୟଟା ତା ଟଙ୍କାଟାର ଖର୍ଚ୍ଚ କରିବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି ଯେ ସେ ଟଙ୍କାର 60% ଖର୍ଚ୍ଚ ପଇସା ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନାରେ ଖର୍ଚ୍ଚ ହେବ, ସେଇଟା ସ୍ୱାସ୍ଥ୍ୟ ପରିବେଶ ସୁରକ୍ଷା ନାଁରେ 60% ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ 60% ଟଙ୍କା ପାର୍ଲାମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଖର୍ଚ୍ଚ ହେଉନାହିଁ। ମୋ ନଜରରେ ଡିଏମ୍ଏଫ୍ ଫଣ୍ଡ ଯେନ୍ଟା ଡିଷ୍ଟ୍ରିକ୍ଟ ମିନେରାଲ୍ ଫଣ୍ଡ ଯେନ୍ଟା ଅଛେ, ସାର୍ ପ୍ରକୃତରେ ସେ ଲୋକମାନଙ୍କ ପାଖେ ନେଇ ପହଞ୍ଚବାର ଯେନ୍ମାନେ ତାଙ୍କର ସ୍ୱାର୍ଥକେ ଜଳାଞ୍ଜଳି ଦେଇକିରି ଜମିକେ ଟେକିଦେଲେ ଏ କୁଇଲାରୀ ଆଉ ଯେନ୍ ଇଣ୍ଡଷ୍ଟ୍ରିମାନଙ୍କର ଲାଗି ଆଶା। ମୋତେ ତ ଲାଗ୍ସି କି ତାର୍ ମାନେ ଯେ ଡିଏମ୍ଏଫ୍ ଫଣ୍ଡଟା ପ୍ରକୃତରେ ସେ ଜାଗାକେ ପହଞ୍ଚବାର କଥା ଯେନ୍ମାନେ ଏଥିର୍ଲାଗି ତ୍ୟାଗ କରିଛୁ। ମୋ ନଜରରେ ଡିଏମ୍ଏଫ୍ ଫଣ୍ଡରେ ରାସ୍ତା କାମ କି ଘର କାମ ଦିଶୁଛି, ଇନଫ୍ରାଷ୍ଟ୍ରକ୍ଚର୍ ବନାଯାଉଛି, କିନ୍ତୁ ଯେଉଁଠି ଶିକ୍ଷାର ଅଭାବ ଅଛି ନା, ଗୋଟେ ଭଲ ସ୍କୁଲ ନାହିଁ, ଭଲ କଲେଜ ନାହିଁ, ଏମାନଙ୍କ ମାନଦଣ୍ଡ ଶିକ୍ଷା ମାନଦଣ୍ଡ ବଢ଼ାବାର ନାହିଁ, ଏମାନେ ସେଇ ଡ୍ରାଇଭର ହେଲ୍ପର ସିକ୍ୟୁରିଟି ଗାର୍ଡ ଏଇ ଚାକିରି ଯେମିତି ଖାଲି ବାନ୍ଧିକି ରହିଯାଉଛନ୍, ପ୍ରକୃତରେ ଆମର ଦେଶ ଆମର ଇ ଅଞ୍ଚଳକେ ସେ ନଜରରେ ନାହିଁ ଦେଖବାର ଯେନ୍ତା ଉନ୍ନତି ଡେଭଲପମେଣ୍ଟ। ଖାଲି ଡିଏମ୍ଏ ଫଣ୍ଡ ଦେଲେ ନାଇଁ ହୁଏ, ଯେନ ବିକାଶର ମାନଚିତ୍ର ବନାଉଛନ୍ ସେମାନେ ଏସି ରୁମ୍ରେ ବସିକି ବନାଉଛନ୍, ସେମାନଙ୍କୁ ଜଣା ନା ଯେ ଏରିଆର କାଇଁ ପ୍ରୋବ୍ଲେମ। ଭଲ ଉଦ୍ଦେଶ୍ୟ ନେଇକିରି କରାହେଇଥିଲା, ଯେଉଁଥିରେ ଆପଣ ଖଣି ପ୍ରଭାବିତ ଅଞ୍ଚଳମାନଙ୍କରେ ବିଭିନ୍ନ ଜାଗାରେ ଇଭିନ୍ ସୁନ୍ଦରଗଡ଼ ଟାଉନ୍ରେ ବି ବିଭିନ୍ନ ଜିନିଷ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, କିନ୍ତୁ
ଆପଣ ଚାଲିଛେ କହିକି ଚାଲୁଥିବା କେତେ ଗୋଟେ ଗୋଟେ ପ୍ରୋଜେକ୍ଟ ଯଦି ଦଶ ବର୍ଷ ପର୍ଯ୍ୟନ୍ତ ଚାଲୁଥିବା ତା'ର କୌଣସି ମୂଲ୍ୟ ରହିବନି। ଲୋକଙ୍କ ମନରେ ଅଟୋମେଟିକ୍ ଗୋଟେ ସନ୍ଦେହ ଯାଉଥିବା ଯେ ଏଥିରେ କିଛି ଅଛି ଅସୁବିଧା, ଯେନ୍ଥିଲାଗି ଏତେ ବର୍ଷ ଗଡ଼ୁଛେ। ତ ସେଥିଲାଗି ଯେନ୍ ପ୍ରୋଜେକ୍ଟ ବି ହେଉଛେ ପ୍ରୋଜେକ୍ଟଟା ଇମିଡ଼ିଏଟ୍ ଖତମ ହେବାର ଦରକାର ଅଛି। ଡିଏମ୍ଏଫ୍ ଫଣ୍ଡ ଯେଉଁଭଳି ଭାବରେ ଆର୍ଥିକ ବିକାଶ କରିବା ପାଇଁ ଲୋକଙ୍କର, ବିଶେଷ ଭାବରେ ଯେଉଁମାନେ ଡାଉନ୍ ଟ୍ରୋଡ଼ନ୍ ଲୋକ ଅଛନ୍ତି, ଗରିବ ଲୋକମାନେ ଶ୍ରେଣୀର ଲୋକ ଅଛନ୍ତି, ଆଦିବାସୀ ହରିଜନ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କର ଯେପରି ଅର୍ଥନୈତିକ ବିକାଶ ହୋଇପାରିବ ଏବଂ ସର୍ବନିମ୍ନ ଆବଶ୍ୟକତା ତାଙ୍କର ଯେପରି ପୂରଣ ହୋଇପାରିବ ସେ ଦିଗରେ ସାହାଯ୍ୟ କରିବା ପାଇଁ ଡିଏମ୍ଏଫ୍ ଫଣ୍ଡ ପ୍ରଥମେ ବ୍ୟବହାର ହେବା କଥା। ତା ବାହାରେ ସାମଗ୍ରିକ ଭାବରେ ଯେଉଁ ସବୁ ଅସୁବିଧା ଜନସାଧାରଣଙ୍କର ହେଉଥିବ ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପମେଣ୍ଟ ପାଇଁ ବ୍ୟବସ୍ଥା ହେବା କଥା। କିନ୍ତୁ ସୁନ୍ଦରଗଡ଼ରେ ଉଲ୍ଟା ଭାବରେ ଦେଖାଯାଉ, ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ଡିଏମ୍ଏଫ୍ ଫଣ୍ଡର, ଦେଖାଯାଉଛି ସମସ୍ତ କାର୍ଯ୍ୟକୁ ଯଦି ଆମେ ସମୀକ୍ଷା କରିବା ତାହେଲେ ଯେଉଁ କାର୍ଯ୍ୟ ଲୋକଙ୍କର ଉପକାରରେ ଆସିବ ନାହିଁ କିମ୍ବା ତାଙ୍କର ଅର୍ଥନୈତିକ ବ୍ୟବସ୍ଥା ଉନ୍ନତି କରିବାରେ ସହାୟକ ହେବ ନାହିଁ କିମ୍ବା ସାମାଜିକ ସୁରକ୍ଷା ତାଙ୍କୁ ଯାହା ମିଳିବା କଥା ତାହା ମିଳିବ ନାହିଁ, ସେହିପରି କାର୍ଯ୍ୟ ସବୁ ଗ୍ରହଣ କରାଯାଉଛି। କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ନାହିଁ ହେବାର, ବିସ୍ଥାପିତ ଲୋକମାନଙ୍କର ତ ଦୂରରେ କଥା, ସାଧାରଣ ଜନତା ସୁନ୍ଦରଗଡ଼ ସାଧାରଣ ଜନତାମାନଙ୍କର ପ୍ରତି ବି କୌଣସି ପ୍ରକାର ବହୁମୁଖୀ କାର୍ଯ୍ୟକ୍ରମ ନାହିଁ ହେବାର। ବିଜୁଳି ବନ୍ଦ ଲେଖେ ଜାଗାରେ ସେମାନେ କୋଟି କୋଟି ଖର୍ଚ୍ଚା କରୁଛନ୍ ବିନା କୌଣସି ଉତ୍ତରଦାୟିତ୍ୱକେ ନେଇକରି, ଆଉ ସେଟା ଲୋକମାନଙ୍କେ ଠକୁଛନ୍, ଆଉ ଏଇଟା ସିଓରଲି ପୁରା ସେଣ୍ଟ୍ରାଲ ଗାଇଡ଼ଲାଇନ୍ସର ଅବହେଳା। ଆଉ ଏଥିର୍ଲାଗି ନିହାତି ଭାବରେ ଯାହା ଯାହା ପାଣ୍ଠି ବିନିଯୋଗ ହେଇଛେ କି ଦୁରୁପଯୋଗ ହେଇଛେ ସେ ତାର ବି ତାର ଅନୁସନ୍ଧାନ ହେବାର କଥା। ଆମର କେନ୍ଦ୍ର ସରକାର ଯେଉଁ ଯୋଜନାଟା କଲେ ଯେ ଡିଏମ୍ଏଫ୍ ଫଣ୍ଡ ଗଠନ କରିବା ଦ୍ୱାରା ଖଣି ପ୍ରଭାବିତ ଅଞ୍ଚଳର ଲୋକେ ଡାଇରେକ୍ଟ ବେନିଫିଟ୍ ନେଇପାରିବେ, କିନ୍ତୁ ସେଇ ଯେଉଁ କେନ୍ଦ୍ର ସରକାରଙ୍କର ତାଙ୍କର ଯେଉଁ ମନୋଭାବ ଥିଲା ତାକୁ ଓଡ଼ିଶା ସରକାର ତାକୁ ମିସ୍ ୟୁଟିଲାଇଜ୍ କରୁଛନ୍ତି, ଆଉ ଯେଉଁଥିକେ ପାଇଁକି ଆମର ଅଫିସରମାନେ ହିଁ ସବୁ ଦାୟୀ। ଆଉ ଗ୍ରାମସଭାକୁ ନିହାତି ଇମ୍ପୋର୍ଟାନ୍ସ ଦେବା କଥା, ଗ୍ରାମସଭାକୁ ଯାଇକି ତାଙ୍କର ଯେଉଁ ପ୍ରପୋଜାଲ୍ ସବୁ ଇନଭାଇଟ୍ କରିବା କଥା, ଆଉ ଗ୍ରାମସଭାରେ ଯେଉଁ ପ୍ରପୋଜାଲ୍ ସବୁ ପାସ୍ ହୋଇଥିବ ସେହି ସବୁ ଯୋଜନାରେ ଡିଏମ୍ଏଫ୍ ପଇସାର ସଦ୍ବ୍ୟବହାର କରିବା କଥା। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାରେ ଓଡ଼ିଶାର ଖଣି ଅଞ୍ଚଳର ପ୍ରଭାବିତ ବାସିନ୍ଦା ଏତେଟା ଲାଭବାନ ହୋଇପାରିନାହାନ୍ତି, ଯେତିକି ଲାଭବାନ ହୋଇଛନ୍ତି ତା ସମୁଦ୍ରକୁ ଶଙ୍ଖେ। ଟଙ୍କା ଆସିଛି କିନ୍ତୁ ସଠିକ୍ ଭାବେ ଖର୍ଚ୍ଚ ହୋଇପାରିନାହିଁ। ପ୍ରଭାବିତମାନେ ଏବେ ବି ସାମାଜିକ ଏବଂ ଆର୍ଥିକ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ଏବେ ବି ଅବହେଳିତ, ତେଣୁ କୁହାଯାଇପାରେ ଓଡ଼ିଶାରେ ଏହି ଯୋଜନା ଆଂଶିକ ସଫଳ। ପୁଣି ଆପଣଙ୍କ ସହ ଦେଖା ହେବ ଆଗାମୀ ସପ୍ତାହରେ ଆଉ ଏକ ସରକାରୀ ଯୋଜନା ନେଇ। ଆମେ ଆସିବୁ ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ। ବିଦାୟ ଦିଅନ୍ତୁ, ନମସ୍କାର।